ହଁ ଲିଜା, କହ। ହ୍ୟାଲୋ, ହଁ ଲିପ୍ସା, କଣ କରୁଛୁ? ଭଲ ଅଛୁ? ହଁ, ମୁଁ ଭଲ ଅଛି। ତୁ କେମିତି ହଁ। ଅଛୁ? ହଁ, ମୁଁ ବହୁତ ଭଲ ଅଛି। ଆରେ, ସେ ପଡିଶାର ଆଣ୍ଟି କହୁଥିଲେ ତୋ ହଜବେଣ୍ଡ ପୁଣି ଗ୍ୟାରେଜରେ ମେକାନିକ କାମ କରୁଛନ୍ତି। ସେଥିରେ କଣ ଖରାପ ଅଛି କି? ଆରେ, ତୁ ତା ସହିତ କେମିତି ଖୁସିରେ ରହୁଛୁ? ଆରେ, ମୁଁ ବହୁତ ଖୁସିରେ ଅଛି। ସେ ମୋର ବହୁତ ଖ୍ୟାଲ ରଖୁଛନ୍ତି। ଆରେ, ମୁଁ ରଖୁଛି, ସେ ଆସିଲେଣି, ପରେ କଥା ହଉଛି ତୋ ସହିତ। ଲିଜା, ମୁଁ ଏ କାମ ବହୁତ ଶୀଘ୍ର ଛାଡ଼ିଦେବି। ତମେ କିଛି ଟେନସନ ନିଅନି। ହେଲେ କଣ ପାଇଁ ତମେ କାମ ଛାଡିବ? କୌଣସି କାମ ବି ଛୋଟ ବା ବଡ ନଥାଏ। ଏଥିରେ ତ ତମେ ଖୁସି ଅଛ, ମୁଁ ଖୁସି ଅଛି। ଦୁନିଆ ଲୋକ କଣ କହୁଛି, ସେଥିରେ ଆମର କଣ ଯାଉଛି? ହଁ, ଠିକ କହିଛ ତମେ। ବାବାଙ୍କ ଆଶୀର୍ବାଦ ହେଲେ ଆମେ ଆଗକୁ ବହୁତ କିଛି କରିପାରିବା। ଆରେ, ତମେ ଆଉ ବେଶୀ କିଛି ଭାବନି। ଆମେ ଯେମିତି ବି ଅଛନ୍ତି, ଯୋଉ ପରିସ୍ଥିତିରେ ଅଛନ୍ତି ନା, ମୁଁ ତମ ସହିତ ବହୁତ ଖୁସିରେ ଅଛି। ଚାଲ, ମୁଁ ଖାଇବାକୁ ବାଢୁଛି, ତମେ ବସ, ମୁଁ ଧରିକି ଆସୁଛି, ହେଲା? ପରିସ୍ଥିତି ଯେମିତି ଥାଉ ନା କାହିଁକି, ଯଦି ମନ ବୁଝିଲା ଭଳି ଜଣେ ପାର୍ଟନର ଥିବ, ତାହେଲେ ଜୀବନ ବହୁତ ସୁନ୍ଦର।